2026-27 current academic ଇୟର୍ରେ ଆପଣମାନେ ପ୍ରୋଗ୍ରେସନ୍ ମଡ୍ୟୁଲ୍ ବୋଧହୁଏ ସମସ୍ତେ କରିସାରିଥିବେ। ଯଦି ବି ପ୍ରୋଗ୍ରେସନ୍ ମଡ୍ୟୁଲ୍ ସାରିନାହାନ୍ତି, ତାହେଲେ କେବଳ ଦଶମ ପିଲାଙ୍କର ରେଜଲ୍ଟ ବାହାରିନି ବୋଲି ତାଙ୍କର ପ୍ରୋଗ୍ରେସନ୍ ହେଇପାରିନଥିବ। ଅନ୍ୟ ସବୁ କ୍ଲାସ୍ରେ ପ୍ରୋଗ୍ରେସନ୍ ବୋଧହୁଏ ସରିଯିବଣି। ଯଦି ସରିଗଲାଣି, ଏ ପ୍ରୋଗ୍ରେସନ୍ ମଡ୍ୟୁଲ୍ରେ ଆପଣ ଯିବେ। ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ସବୁ କ୍ଲାସ୍ର ସିଙ୍ଗଲ୍ ସିଙ୍ଗଲ୍ ଫାଇନାଲାଇଜେସନ୍ ମାରି ସାରିଲା ପରେ ଏଇଠି ଅଛି ଗୋଟେ ଫାଇନାଲ୍ ପ୍ରୋଗ୍ରେସନ୍। ଏଇ ଫାଇନାଲ୍ ପ୍ରୋଗ୍ରେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି "I hereby declare" check ବକ୍ସରେ କ୍ଲିକ୍ କରିକି ସବମିଟ୍ କରିକି ଟୋଟାଲ୍ ସ୍କୁଲଟାକୁ ପ୍ରୋଗ୍ରେସନ୍ ମାରିବେ। ଏଇ ଟୋଟାଲ୍ ସ୍କୁଲଟାକୁ ପ୍ରୋଗ୍ରେସନ୍ ମାରି ସାରିଲା ପରେ ଇମ୍ପୋର୍ଟରୁ ପିଲାମାନଙ୍କୁ ଇମ୍ପୋର୍ଟ କରିପାରିବେ। ମାନେ ଯେଉଁ ପିଲା ଟିସି ନେଇକି ଅଛନ୍ତି, ସେଇ ପିଲାଙ୍କୁ ଇମ୍ପୋର୍ଟ କରିପାରିବେ। ଏଇ ଇମ୍ପୋର୍ଟ ମଡ୍ୟୁଲ୍ ଏଇଠି ଗୋଟେ ଅଛି। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟ ମଡ୍ୟୁଲ୍ ଅଛି। ଏଇ ଇମ୍ପୋର୍ଟ ମଡ୍ୟୁଲ୍ରେ ଆପଣମାନେ ଏଠି within state, within outside state ଅଛି। ପିଲାକୁ ଇମ୍ପୋର୍ଟ କରିପାରିବେ। ଯେଉଁ ପିଲା ଟିସି ନେଇକି ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ, ସେ ସ୍କୁଲରୁ ଛାଡ଼ିକି ଅନ୍ୟ ସ୍କୁଲକୁ ଯାଇଛି, ଆପଣମାନେ ତାକୁ ଇମ୍ପୋର୍ଟ କରିପାରିବେ। ଯେପର୍ଯ୍ୟନ୍ତ ଫାଇନାଲ୍ ନ କରିଛନ୍ତି, କରିପାରିବେନି। କିନ୍ତୁ ବର୍ତ୍ତମାନ ଆମର ନ୍ୟୁ ଏଣ୍ଟ୍ରି ଅପସନ୍ ଦେଇଦେଲାଣି। ଯେଉଁ କ୍ଲାସ୍ ୱାନ୍ ହଉ କି ଶିଶୁ ବାଟିକା ହଉ, ଯେଉଁର ଏଣ୍ଟ୍ରି କ୍ଲାସ୍, ସେଇ ପିଲାଙ୍କୁ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଅପସନ୍ ଦେଇଦେଲାଣି। ଆପଣମାନେ ଏଇଠି ଯିବେ, ସ୍କୁଲ ଡ୍ୟାସବୋର୍ଡ଼କୁ ଯିବେ। ଦେଖନ୍ତୁ, ଏଇଠି ଅଛି ସ୍କୁଲ ଡ୍ୟାସବୋର୍ଡ଼। ଏଇ ସ୍କୁଲ ଡ୍ୟାସବୋର୍ଡ଼କୁ କ୍ଲିକ୍ କରିବେ। ଏଇଠି ଦେଖାଇ ଦେଉଛି, ସ୍କୁଲର କ୍ଲାସ୍ ସବୁ ଦେଖାଇ ଦେଉଛି। ଏଇ ଜାଗାରେ ଏଇ ସ୍କୁଲଟାର କ୍ଲାସ୍ ୱାନ୍ ଅଛି, ଫାର୍ଷ୍ଟ କ୍ଲାସ୍। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଆଡ଼୍ ଷ୍ଟୁଡେଣ୍ଟ ଅପସନ୍ ଆସୁଛି। ଯାହାର ଶିଶୁ ବାଟିକା, ୟୁକେଜି ଥିବ, ତାର ଶିଶୁ ବାଟିକାରେ ଆଡ଼୍ ଅପସନ୍ ଥିବ, କିନ୍ତୁ କ୍ଲାସ୍ ୱାନ୍ରେ ନଥିବ। ଯେହେତୁ ଶିଶୁ ବାଟିକା ପିଲା କ୍ଲାସ୍ ୱାନ୍କୁ ଏଣ୍ଟ୍ରି ହେବେ, ମାନେ ପ୍ରୋଗ୍ରେସନ୍ ହେବେ। ତାପରେ ଏଇଠି ଆଡ଼୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଆଡ଼୍ ଷ୍ଟୁଡେଣ୍ଟରେ ଆପଣ କ୍ଲିକ୍ କଲା ପରେ ଏଇଠି ପିଲାର ନାଁ ଦେବେ, ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, mother name, father name, guardian name, ଆଧାର ନେମ୍, ଆଧାରରେ ଯେଉଁ ନାଁ ଅଛି ପିଲାର, ମୋବାଇଲ୍ ନମ୍ବରଟା କମ୍ପଲସରି ମାଗୁଛି, ମୋବାଇଲ୍ ନମ୍ବର ଦେବେ। ସେ ପିଲା ସିଡବ୍ଲ୍ୟୁଏସ୍ କି ୟେସ୍, ନୋ ଦେବେ। ଏଇଠି ସେଭ୍ କରିବେ। ଏହିପରି ଭାବରେ ଆପଣଙ୍କର ଯେତିକି ପିଲା କ୍ଲାସ୍ ୱାନ୍ ହଉ କି ଶିଶୁ ବାଟିକାରେ ହଉ, ଆପଣଙ୍କର ଆଡ଼ମିସନ୍ କରିଛନ୍ତି ସେ ସ୍କୁଲରେ, ଆପଣ ଆଡ଼୍ କରି କରି ଚାଲିବେ। ବର୍ତ୍ତମାନ ଆପଣଙ୍କର ଇପି ଜିପି ମଡ୍ୟୁଲ୍ ଆକ୍ଟିଭ୍ ହେଇନି। ଆଗ ପିଲାଙ୍କର ପ୍ରୋଗ୍ରେସନ୍ ଯେଉଁ ଆଡ଼ିଂ କରିସାରିବେ। ଯେତେବେଳେ ଇପି ଜିପି ମଡ୍ୟୁଲ୍ ଆସିବ, ଆପଣମାନଙ୍କୁ ପୁଣି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।